ମୁଁ ଯାଉଥିଲା ଦେଖିବା ତ କଣ କରୁଛି। बोलो कैसे कहूँ ଟିକେ ମାର୍କେଟ ଯିବା ପାଇଁ ବାହାରିଛି ତ ଟିକେ କିଛି କାମ ଥିଲା ଆମ ଝିଅଙ୍କର ତ ସେଥିପାଇଁ ମୋର କିଛି ମେଡ଼ିସିନ ଆଣିବାର ଥିଲା ତ ସେଥିପାଇଁ ମୁଁ କହିଲି ମାର୍କେଟ ପଳେଇବା। କାଲି ଯାଇଥିଲି ମାର୍କେଟ କିନ୍ତୁ ମନ ନାହିଁ ରାତି ହେଲା ବୋଲି ପଳେଇ ଆସିଲି। ତେବେ ବି ଆସିପାରିଲାନି 4:15 ଆସିଲା ବେଳକୁ ସେ ରାତି ହେବ ବୋଧେ ପିଲା ଆସିଲେ ସେ ଟ୍ୟୁସନ୍ ଯିବେ ତ ସେଥିପାଇଁ ଭାବୁଛି ଟିକେ ଜଲ୍ଦି ଆସିବି। ଝିଅଙ୍କୁ କହିଛି ଗାଡ଼ିରେ ଗେଟ୍ ବାହାରକୁ ବାହାର କଲେ ମୁଁ ନେଇକି ଯିବି। ଆସିଛନ୍ତି ଗେଟ୍ ବାହାରକୁ ବାହାର କରିବାକୁ ଆସନ୍ତୁ ଯିବା। ମାର୍କେଟ ଆସିଥିଲୁ ତ ସବୁବେଳେ ଗେଟ୍ ହିଁ ପଡ଼ିଯାଉଛି। ଯେତେଟା ମାର୍କେଟ ଆସିଲେ ସବୁବେଳେ ଗେଟ୍ ପଡ଼ିଯାଉଛି। ଠିଆ ହେବାକୁ ପଡ଼ୁଛି 5-10 ମିନିଟ୍। ଭାବୁଛି ସେ ଲେଟ୍ ହେବ ଗଲାବେଳକୁ ବି କ'ଣ ଟ୍ୟୁସନ୍ ଯିବେ ଲେଟ୍ ହେବ ଦେଖିବା ଜଲ୍ଦି ଭାବୁଛି ପଳେଇବି କିନ୍ତୁ କାମ ସାରି ସେ ଘରେ ପହଞ୍ଚିଗଲୁଣି। ଭାବିଥିଲୁ ମାର୍କେଟରେ ଟିକେ ଭିଡ଼ିଓ କରିଥାନ୍ତୁ ରିଲ୍ସ ବନେଇଥାନ୍ତୁ କିନ୍ତୁ ଏତେ ସାରା ଜାମ୍ ଥିଲା ମାର୍କେଟରେ ଭିଡ଼ିଓ ରିଲ୍ସ କିଛି କରିହେଲାନି। ତ ଆସିକି ଟାଇମ୍ ହେଲାଣି 5:30 ପିଲାମାନେ ବି ଟ୍ୟୁସନ୍ ଯିବେ ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି ଲେଟ୍ କରିଦିନି। ଚାଟ୍ ବି ଆମେ ଖାଇନି ଚାଟ୍ ନେଇକି ଘରକୁ ଆସିଲୁ ସମସ୍ତେ ବି ଘରେ ଅଛନ୍ତି ଘରେ ସମସ୍ତେ ଖାଇଦେବା। ବାକି ଚାଟ୍ ଆମେ ସେଠି ଖାଇଥାନ୍ତୁ ସେ କହୁଥିଲେ ଗୁଗୁ କହୁଥିଲେ ଚାଟ୍ ସେଠି ଖାଇଥାନ୍ତୁ ଯଦି ଚାଟ୍ ଆମେ ସେଠି ଖାଇଥାନ୍ତୁ ତ ଲେଟ୍ ହେଇଯାଇଥାନ୍ତା ବୋଲି। ଟେଡ଼ି ଆଣିକି ଆସିଛୁ। ଆମ ଝିଅ ଟ୍ୟୁସନ୍ ସାର୍ଙ୍କ ପୁଅର ସୁନିଛୁଟି ଥିଲା ତା ନାଚକୁ ଗାଁକୁ କହିଥିଲୁ ଯାତ୍ରା ଦୋଳି ଯାତ୍ରା କରିଥିଲୁ। ଏ ଟେଡ଼ିଟା ଆଣିକି ଆସିଲି ବହୁତ ରେଟ୍ କହିଲା 400 ଟଙ୍କା ଦେଲା 300 ଟଙ୍କା ଆଣିଲା। ମୁଁ ଯେଉଁଟା ଆଣିଥିଲି 100 ଟଙ୍କା ଦେଇଛି ଭଲ ହେଇନି। এইটা ବହୁତ ରେଟ୍ ଏଇଟା କିନ୍ତୁ ଟିକେ ସଫ୍ଟ ଅଛି ସୁନ୍ଦର ଟିକେ ଲାଗୁଛି ତାଠୁ। ମୁଁ ଯେଉଁ ଆଣିଥିଲା ତାଠୁ ବହୁତ ସୁନ୍ଦର ଅଛି ଧୋଇ ବି ହେବ। ଚେନ୍ ଅଛି ତୁଳା କାଢ଼ିଦେବ ତୁଳା କାଢ଼ିକି ସଫା କରି ଶୁଖେଇଦେବ। ସେଥିପାଇଁ ଏଇଟା ଆଣିଲି 300 ଟଙ୍କା ଦେଇକି। ବାକି ଆମ ଝିଅଙ୍କର ଟେଷ୍ଟ ଉପରେ ଆସିଲା ଆଉ ମେଡ଼ିସିନ କେତେଟା ନେଇକି ଆସିଲି ସିଜନ୍ ଚେଞ୍ଜ ହେଉଛି ସେଥିପାଇଁ ଏ ଝାଡ଼ା ଜ୍ୱର ଏ ମେଡ଼ିସିନ ନେଇକି ଆସିଛି। ଥଣ୍ଡା ମେଡ଼ିସିନ ଆଣିଛି ଆଙ୍କ ପାଇଁ ରକା ହେଇଛି ରକା ମେଡ଼ିସିନ ଆଣିଛି। ମୁଣ୍ଡ ବିନ୍ଧା ହେଉଛି ସବୁଥିରେ ମେଡ଼ିସିନ ନେଇକି ଆସିଛି। ସବୁ ମେଡ଼ିସିନ ଅଛି ହେଲେ ବି ସରିଯାଇଥିଲା ମେଡ଼ିସିନ ଗୁଡ଼ାକ ହଠାତ୍ ଯାଇକି ତ ଆଣି ହେଉନି ମେଡ଼ିସିନ। ତାଙ୍କୁ ବି କହିଲେଣି କେତେଥର ମୋର ଥଣ୍ଡା ହେଇଥିଲା ଆମର 3-4 ଦିନ କାମ ବ୍ୟସ୍ତରେ ଆଣିପାରୁନଥିଲେ ମୁଁ ତ ମାର୍କେଟ ଯାଇଛି ଆଣିବିରି ସେଥିପାଇଁ ଆଣିଛି। ଯେତେବେଳେ ହାଲିଆ ବି ଲାଗୁଛି ପୁରା ଧଇଁ ସଇଁ ହେଇଗଲାଣି ଗାଡ଼ି ଏତେ ଜୋର ନେଇକି ସେଥିପାଇଁ ସାଇକେଲ ଚଲେଇ ଗଲା ଭଳିଆ ଧଇଁ ସଇଁ ଲାଗୁଛି। ଚାଟ୍ ଆଣିଛୁ ଗୋଟେ ସମସ୍ତଙ୍କ ପୁରା ଜଣଙ୍କର ପ୍ୟାକିଂ ହେଇକି ଅଛି। ଭାଇନାଙ୍କୁ ଦେଇଦିଅ ଆଉ ଡୁଗୁଙ୍କୁ ଦେଇଦିଅ ତାଙ୍କୁ ସେ ଖାଇବେ ବାକି ଆମେ ଖାଇଦେବା ଚାଟ୍। ଚାଟ୍ ଖାଇସାରିଲାଣି ପିଲାମାନେ ଟ୍ୟୁସନ୍ ଗଲେ ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। ନହେଲେ ଖାଇଦେଇ ଯଦି ତ ପଳାଉ ଟ୍ୟୁସନ୍ ତ ଲେଟ୍ ହେଲା ରାତି ହେଇଗଲାଣି। ତ ରାତିରେ ଫଳେ ସେ ଗାଡ଼ିରେ ଗଲେ ଭାଇ ନେଇକି ଗଲେ କ'ଣ ଛାଡ଼ିବାକୁ ତ ଆମେ ଖାଇଦେବୁ ଟିକେ ରେଷ୍ଟ ନେଲେ କାହିଁକିନା ଟିକେ ହାଲିଆ ଲାଗୁଛି ଏତେ ଜୋରରେ କ'ଣ ଖରା ତ ନୁହଁ ଶୀତ ଦିନଟା ଶୀତ ଦିନ ହେଲେ ବି ହାଲିଆ ଲାଗୁଛି। ହଁ ଭାତ ଖାଇ ଦେଇକି ମୁଁ ପଳେଇଥିଲି ମାର୍କେଟ ତ ସେଥିପାଇଁକା। ଆଉ ବାକି ହେଉଛି ଗୋଟେ କଥା ହେଉଛି କି ଆମେମାନେ ଯେଉଁ ଯାତ୍ରାକୁ ଯାଇଥିଲୁ ତ ସେଠୁ ଆସିଲା ବାଟରେ ଆମେ ଭିଡ଼ିଓ ବନାଉଥିଲୁ ବଡ଼ ଗୀତରେ ମାନେ ଲଙ୍ଗ 4-5 ମିନିଟ୍ ଗୀତରେ ହିଁ ଆମେ ଭିଡ଼ିଓ ବନେଇଛୁ। ବାକି ଗୋଟେ ଥର ବଡ଼ ଝିଅ ଆମେ ନାଚିଛନ୍ତି ବାକି ଗୋଟେ ଥର ଇଏ ଆଉ ମୁଁ ନାଚିଛି 2 ଜଣ। ତାଙ୍କୁ ଏତେଟା ନାଚ ବି ଆସିନି ମୁଁ ଯାହା ଯେମିତି ଟିକେ ନାଚିଛି କିନ୍ତୁ ତାଙ୍କୁ ଏତେଟା ନାଚ ଆସିନି କାହିଁକିନା ସେ ନାଚ ବେଶୀ ଶିଖିନଥିଲେ ତ ତାଙ୍କ ନାଚ ପ୍ରାକ୍ଟିସ୍ ବି ନଥିଲା ତ ସେଥିପାଇଁ ସେ ଯାହା ଯେମିତି ନାଚିଛନ୍ତି। ବାକି ଯଦି କିଛି ଭୁଲ ଥାଏ ଆମକୁ କ୍ଷମା କରିଦେବେ। ବାକି ଆମେ ଚେଷ୍ଟା କରୁଛୁ ଆମମାନଙ୍କର ବେଷ୍ଟ ଦେବା ପାଇଁ। ମୋତେ ଯାହା ଲାଗୁଛି ଆମେ ନାଚ ନ ଶିଖିକି ବି ଏମିତି ଯାହା ନାଚିଛୁ ମାନେ ଆମେ ତ ଡ୍ୟାନ୍ସ କ୍ଲାସ୍ ଯାଉନା ତ ଆମର ଜଣେ ଭାଇ ବି କିଏ ଜଣେ ହେବେ ସେ କମେଣ୍ଟ କରିଥିଲେ କି ଆସୁନି ନାଚ ଆଉ ଥରେ ନାଚନ୍ତୁ ତ ତାଙ୍କ ମୁଁ ଭାବି ଆମେ ନାଚ ତ ଶିଖିନଥିଲୁ ପ୍ରଥମ ଥର ପାଇଁ ନାଚିଥିଲୁ ଆମେ ତ ପ୍ରଥମ ଥର ନାଚିବା ବେଳେ ମୋତେ ଲାଗିଲା କି ଆମେ ବହୁତ ଭଲ ନାଚିଛୁ। ବାକି ତାଙ୍କୁ ତ ନାଚ ଆସିନି ସେ ଯାହା ଯେମିତି ନାଚିଛନ୍ତି। ଆଉ ମୋତେ ଏବେ ବି ଜଣେ କହୁଥିଲେ କି ଆଉ ଯାହା ନାଚ ଭଲ ନାଚିଛ ପ୍ରଥମ ଥର ପାଇଁ ତ ନାଚିଛ ବାକି ଠିକ୍ ଅଛି ଯାହା ଯେମିତି ହେଇଯାଇଛି ତ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଏଇଟା ଭଲରେ ହିଁ ହେବ। ତ ସେଥିପାଇଁ ମୁଁ ଚାହୁଁଛି କି ଆପଣମାନଙ୍କର ଆଶୀର୍ବାଦ ଆମ ପାଖରେ ଏମିତି ଥାଉ ଆମେ ଆଉ ଟିକେ ଭଲ ନାଚୁ ଆଗକୁ ଟିକେ ଯାଉ ଆମେ ବାକି ଆପଣମାନଙ୍କର ଭଲ ପାଇବା ଆମକୁ ଆହୁରି ଦରକାର। ସେ ଭିଡ଼ିଓକୁ ମୁଁ ଅପଲୋଡ଼ କରିନଥିଲି କାହିଁକିନା ଏଡ଼ିଟିଂ କରିନଥିଲି ଭିଡ଼ିଓ ଗୁଡ଼ାକ କିଛି ବି ତାକୁ ଟିକେ ଏଡ଼ିଟିଂ କଲା ଟିକେ ସମୟ ଲାଗୁଛି କାହିଁକିନା ଏଠି ଟିକେ ସେଠି ଟିକେ ଏମିତି ଭିଡ଼ିଓ ବନା ହେଇଛି
तो से एडिटिंग करा टाइम लगुच रोषेईबास कम दाम टाइम फुर्सत मिलूना कि एडिटिंग करपाने से 4 दिन लगे गोटे गीत एडिटिंग कराया आज कल बड़ आम या मोर जो गीत नाची एडिटिंग कर सारे का एडिटिंग सरला बाकी आम बड़ झील नाची जो आज अधा एडिटिंग कर अधा थिला मुझे ठीक है अधा बाकी रात शोला एडिटिंग करदेवी बाकी एडिटिंग कर सारी से वीडियो मुझे अपलोड काली करी आपने निहाती देखिए मुझे कहबी मुझे कौ गीत नाचीचु बहुत सुंदर गीत पुराना गीत आम नाचीचु आम आधुनिक जो मैंने एबिका गीत नाचिनु पुराना गीत नाचीचु समस्ते कहते ओल्ड इज गोल्ड सब ओल्ड ही आम गोल्ड हो थाए आम पाखे कहीं सुंदर गीत से मैंने से गीत को समस्ते भल पाइबा देते तो भावुँ आमको भी बहुत सारा भल पाइबा दिंतु आगे भी आमको भल पाइबा दरकार शीत दिन होत सारा झाड़ बाहर रोषे गला टाइम झाड़ बाहरी पड़े बाकी एपट घर तो मतलब बेसी झाड़ बाहर एमती चलती आम शीत दिन आपण मैंने आमको जी भी स्नेह श्रद्धा भल पाइबा देते आहरी भी दिंतु आपण मान आशीर्वाद आम उपर सर्वदा एमती सब ही था कारण आपण मान आशीर्वाद ना आगे केवे भी जापरबनी आपण मान भल पाइबा बिना तो आपण मैंने आमको एमती ही भल पाइबा दौ था आशीर्वाद मत करता आम आगे जाए बाकी भिडियोटा खाली अपलोड कला मैंने निहाती देखिए लाइक शेयर सब्सक्राइब करने जमार भी भूलें कमेंट भी करूँ आप भल लगो कि कौटी कि खराब भी होती कमेंट भी करके कहतु जे ठीक है खराब हो कौन भल लगे कमेंट करूँ कमेंट करूँ नमस्कार।